ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 39,000 ଟଙ୍କା ସହ 3ଟି ବାଇକ୍, 3ଟି ମୋବାଇଲ ଫୋନ୍ ଓ ଗୋଟିଏ କଟର ମେସିନ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ମନ୍ଦିରର ରାତ୍ରି ଜଗୁଆଳି ହୋଇଥିବା ବେଳେ 4 ଜଣ ସେବାୟତ ହୋଇଥିବା ଜଣାପଡ଼ିଛି। ତେବେ ମନ୍ଦିରରୁ ମାଙ୍କ 2ଟି ରୂପା ମୁଖା, ମୁକୁଟ ଓ ଛତ୍ରୀର ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିପାରିନଥିବା ବେଳେ ତଦନ୍ତ ଚାଲିଥିବା କହିଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ। ଆମର ପ୍ରସିଦ୍ଧ ପୀଠ ମା ତାରାତାରିଣୀଙ୍କ ପୀଠରୁ ଗତ 6/11ରେ ଚୋରି ଯିବା ରିପୋର୍ଟ ହୋଇଥିଲା ପୁରୁଷୋତ୍ତମପୁର ଥାନାରେ। ସେ ଚୋରି କେସ୍ର ତଦନ୍ତ କରି ଆମର ଥାନା ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ହୋତା ତଦନ୍ତ କରି ଆଜି ସେଥିରେ 6 ଜଣଙ୍କର ସମ୍ପୃକ୍ତି ଥିବା ପ୍ରମାଣ ଆସିଲା ପରେ 6 ଜଣଙ୍କୁ ସେଥିରେ ଗିରଫ କରାଯାଇଛି ଏବଂ ସେମାନେ ଯାହା ବ୍ୟବହାର କରିଥିଲେ, ଯେଉଁ ଯନ୍ତ୍ରରେ କାଟିଥିଲେ, ତାଲା କାଟିଥିଲେ, ହୁଣ୍ଡି କାଟିଥିଲେ, ସେ କଟର ମେସିନ୍, ହୁଣ୍ଡିରୁ ଲୁଟିଥିବା ପଇସା, ଏସବୁ ରିକଭରି କରାଯାଇଛି ଏବଂ ଜପ୍ତି କରାଯାଇଛି। ଆଉ ମାଆଙ୍କର ଯେଉଁ ରୂପାର 2ଟି ମୁଖା ବା ମୁକୁଟ କହୁଛନ୍ତି ଆଉ ଗୋଟେ ଛତ୍ରୀ, ସେ ବାବଦରେ ଆହୁରି ତଦନ୍ତ ଚାଲିଛି। ଏମାନଙ୍କୁ ଆଜି 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେଥିରେ 2 ଜଣ ଅଛନ୍ତି ଜଗୁଆଳି, ରାତ୍ରି ଜଗୁଆଳି, ଆଉ 4 ଜଣ। ଅନ୍ୟପଟେ ଗିରଫ ହୋଇଥିବା ରାତ୍ରି ଜଗୁଆଳି ରାୟପୁର ଗ୍ରାମର କାଳିଆ ଦାସ, ବଳିଆ ନାୟକ ଏବଂ ସେବାୟତ ଗୋବିନ୍ଦପୁର ଗ୍ରାମର ଅମୂଲ୍ୟ ରଣା, ବିକାଶ ରଣା, ରବୀନ କୁମାର ରଣା ଓ ପ୍ରତାପପୁର ଗ୍ରାମର ଗୌତମ ରଣାଙ୍କୁ ରାତିରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇ ନ୍ୟୁଜ୍।